ଶୋଇଛନ୍ତି ସେଇଠି ଆମେ ତାଙ୍କ ସହ ପ୍ରାଙ୍କ୍ କରିବୁ ବୋଲି ଯାଉଛୁ। ଆଉ ଆପଣଙ୍କୁ ଦର୍ଶକମାନଙ୍କୁ ଯେଉଁଟା ଭଲ ଲାଗେ ଆପଣ କହିବେ ସେଇଠି କମେଣ୍ଟ ବକ୍ସରେ। ଭାଇ ଭାଇ ହଁ କ'ଣ ଅଛି ଭାଇ? ଭାଇ କ'ଣ କହିଲ ଯିବାକୁ ଟିକେ ଅଛି ଜଗତସିଂହପୁର। ଆମେ ଟିକେ ଗଲେ ଜଲ୍ଦି ଯାହା ହବ ଆମେ ଟିକେ କେତେବେଳୁ ରହିଗଲୁଣି ତ ଚାଲି ଚାଲି ସେପଟୁ ଆଇଲୁଣି ଚାଲି ଚାଲିକି ବହୁ ବାଟ ହେଲାଣି ଆସିକି ପହଞ୍ଚିଲୁ। ଦେଖିଲୁ ଭୁବନେଶ୍ୱର ଅଟୋ ବୋଲି। ଆଉ କେତେ ଟଙ୍କା କ'ଣ ନେବେ କୁହନ୍ତୁ, ଆମେ ଗଲେ ଦରକାର ପଡ଼ିଲେ ହବ ଦେଖିବା ଦେଇଦେବୁ। ନାଇଁ ଭାଇ ମୁଁ ଆକ୍ଚୁଆଲି ଭଡ଼ା ନେଇକି ଆସିଛି ଭାଇ ଯିବା ଭଡ଼ା ନେଇକି ଏଠି ଆମକୁ ଟିକେ ଭାଇ ମୁଁ ଭଡ଼ା ନେଇକି ମୋ କଥା ଯିବା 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 ନା ଭାଇ ଚାଲନ୍ତୁ ବସନ୍ତୁ ଚାଲନ୍ତୁ। ଭାଇ କ'ଣ ମାନେ ମୁଁ ଆସୁନାହାନ୍ତି ଆସନ୍ତୁ ପିସିଆର କଲ୍ କରି ଭାଇ ମୋ ଭାଇ ପିସିଆର କ'ଣ କଲ୍ କରିବେ? ଆଉ ମୁଁ ଭଡ଼ା ନେଇକିରି ଅଛି ଆପଣ କ'ଣ ଏମିତି କହୁଛନ୍ତି ମୁଁ ବୁଝିପାରୁନି ଆପଣଙ୍କ ପିସିଆର କ'ଣ କଲ୍ କରିବେ? ଭାଇ ଆମେ ଆମକୁ ଛାଡ଼ିଦେବୁ ଆମେ ଦେଖିକି ପଇସା ନାଇଁ ଯଦି ମୁଁ ଭାଇ ଏଇଟା ହଉଛି କ'ଣ କହିଲେ ଗାଡ଼ିଟା ଆମର ଯୋଉ ଗାଡ଼ିରେ ବସିଲେନି କି ଏଇଟା ହଉଛି ଭାଇ ଆମର ହଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ମାନେ ସାହାଯ୍ୟ ଦେଖନ୍ତୁ ଲେଖା ହେଇ ସାଇଡ୍ରେ ଅନଲାଇନ୍ ଅଟୋ ମାନେ ସାହାଯ୍ୟର ଅନ୍ୟ ନାମ ହଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ବିପଦ ଆମ ସେ ତ ଆଜ୍ଞା ଆପଣ ଟିକେ ହେଲ୍ପ କରିଦିଅନ୍ତୁ। ଆପଣ ମୁଁ ଏମିତି 10-50 ଆପଣଙ୍କୁ ଦେଇଦେବି କିନ୍ତୁ 10-50 ଆଜ୍ଞା କିଛି ଯାଇ ହବ ପଇସା ପତ୍ର କିଛି ନାହିଁ ବୋଲି ଆପଣଙ୍କୁ କହୁଛୁ। ଆପଣ ଏତିକି ହେଲ୍ପ କରନ୍ତୁ ଆମେ ଯିବୁ ଭାଇ। ଭାଇ ଭାଇ ମୋ ଗୋଡ଼ କ'ଣ ଧରୁଛ? ଭାଇ କ'ଣ ପିଆ ପିଇ କରୁଛ କି ଭାଇ? ଭାଇ କିଛି ପିଆ ପିଇ କିଛି ନାହିଁ। ଆଉ ଭାଇ ଭାଇ ମୋ ହାତରେ ଭାଇ ଏମିତି କରନି, ମତେ ଭଲ ଲାଗୁନି। ଆପଣଙ୍କ ଦୁଃଖ ସବୁ ବୁଝିପାରୁଛି, ପୁଣି ମତେ କେମିତି କେମିତି ଲାଗୁଛି ମାନେ ଭାଇ କେମିତି କିଛି ଅସୁବିଧା ନାହିଁ ଆମକୁ ଛାଡ଼ିଦେବେ ଭଲ। ନାଇଁ ନାଇଁ ଭାଇ ପ୍ଲିଜ ଦୟାକରି ଭାଇ ମୋ ଗାଡ଼ିରୁ ଓହ୍ଲେଇ ପଡ଼ନ୍ତୁ ଭାଇ। ନାଇଁ ଆମକୁ ଏମିତି କରନ୍ତୁନି, ଆମେ ଯିବୁ ଭାଇ ପଇସା ପତ୍ର ନାହିଁ କିଛି ଆପଣଙ୍କୁ ଦେଇଦେବୁ। ନହେଲେ ଶୁଣନ୍ତୁ ଆଜ୍ଞା ଆମର ହଉଛି ଆମେ ଫ୍ରି ସେବା ଦଉଛୁ, ଆମ୍ବୁଲାନ୍ସ ସେବା ଦଉଛୁ, ଅସୁବିଧା ଲୋକଙ୍କୁ ସାହାଯ୍ୟ କରୁଛୁ। ଭାଇ ସେଇଟା ମୁଁ ମନା କରୁନି ଆଜ୍ଞା, ଏତିକି ବନ୍ଧୁଛୁ ଆଜ୍ଞା ଆମେ ବିପଦ ଭାଇ ଦେଖନ୍ତୁ ଏଇଟା ଆଇ କାର୍ଡ ପକେଇଛି, ଏଇଟା ହଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ଛାଡ଼ି ଦିଅନ୍ତୁ ହଉ ଛାଡ଼ି ଦିଅନ୍ତୁ ଆମକୁ। ନାଇଁ ଭାଇ ଅସୁବିଧା ଭାଇ ପ୍ଲିଜ ନାଇଁ ଶୁଣନ୍ତୁ ଆଉ କ'ଣ କିଛି ସାହାଯ୍ୟ କରିବେ? କିଛି ଆଉ ଆମକୁ ଛାଡ଼ି ଦିନ ଆମେ ପଳେଇବୁ ଆପଣଙ୍କ ସାଙ୍ଗରେ। ନା ଛାଡ଼ି ଭାଇ ପାରିବିନି ପ୍ଲିଜ ଆମକୁ ଭଡ଼ା ନେଇକି ପୁରା ଆମେ ଚଲେଇ ଦଉଛୁ ନହେଲେ ଅଟୋ ଆମେ ଚଲେଇବୁ। ମୋ ଗାଡ଼ି ଭାଇ ତମେ କ'ଣ ଚଲେଇବ ଆଉ କୋଉଠି ଗାଡ଼ି ଫେରେ ତ ମୋ ଗାଡ଼ି କିଛି ଅସୁବିଧା ଭାଇ ମୁଁ ଚଲେଇଛି କି ନା ତୁ କିଛି ନାଇଁ ଭାଇ ମୋ ଗାଡ଼ି ଭାଇ ଗାଡ଼ି ଚାବି ଆମେ ରଖିଛୁ ଭାଇ ଆମେ ଚଲେଇବୁ ଭାଇ ଆମେ ଚଲେଇବୁ। ନାଇଁ ଆପଣ ଶୁଣନ୍ତୁ ହେଲେ ଆମେ ଚଲେଇବୁ। ନାଇଁ ଏଗୁଡ଼ା କାମ ନା ମୁଁ ଚଲେଇବୁ। ଚାବି ଦଉନ ଭାଇ ଚାବି ଦିଅ। ଆରେ ଭାଇ ଆପଣ ଗଲନ୍ତୁ ଇଏ କ'ଣ ମାନେ କ'ଣ ଦାଦାଗିରି ନା ଭାଇ ଦାଦାଗିରି ନା ଭାଇ ଅସୁବିଧାରେ ଭାଇ ବହୁତ ଅସୁବିଧା ପଡୁଛୁ। ଅସୁବିଧା ଅଛି ମୁଁ ଆପଣଙ୍କୁ ହେଲ୍ପ କରିବି ନା 50 ଭାଇ ସାହାଯ୍ୟ କରିବି ନା ଗାଡ଼ି ଭାଇ ଲିଫ୍ଟ ମାଗି ଭାଇ କ'ଣ ହେଲା? ନାଇଁ ଗୋଡ଼ ଭାଇ କ'ଣ ହେଲା? ନାଇଁ ଭାଇ କ'ଣ ହେଲା? ତୋ ଗୋଡ଼ ବାଜିଗଲା ଭାଇ ଏତିକି ସାହାଯ୍ୟ ନା ଭାଇ ମୁଁ ପଳାଏ ଭାଇ ଏମିତି କରନ୍ତୁ ଭାଇ ମୁଁ ଯାଉଛି ଭାଇ ଏତିକି ହେଲ୍ପ କରୁ। ଶୁଣୁ ମୋ କଥା ଟିକେ ଶୁଣନ୍ତୁ ମୋ କଥା ଆମକୁ ଛାଡ଼ି ଦିଅନ୍ତୁ ଜଗତସିଂହପୁର। ଭାଇ ଗୁଡ଼ାକ ମୋର ଗୋଡ଼ କାଇଁ ଭାଇ ଧରିବ? ଭାଇ ଜଗତସିଂହପୁରରେ ଛାଡ଼ି ଦିଅନ୍ତୁ ଆମକୁ ବହୁତ ଅସୁବିଧା। ଜଗତସିଂହପୁର ତ ଛାଡ଼ି ପାଖରେ କୋଉଠି ହେଲେ ହଁ ମୁଁ ଏଇନା ଅଧଘଣ୍ଟେ ଘଣ୍ଟେ ଅଛି ନାଇଁ ଭାଇ ଜଗତସିଂହପୁର ଛାଡ଼ି ଦିଅନ୍ତୁ। ପୁରୀ କହିବ ଛାଡ଼ିଦେବି କି ଛାଡ଼ିଦେବି ପୁରୀ ଆଜ୍ଞା କ'ଣ କାମ କହୁନାହାନ୍ତି ଆମେ ଜଗତସିଂହପୁର ଛାଡ଼ି ଦିଅନ୍ତୁ। ଜଗତସିଂହପୁର ଛାଡ଼ି ଭାଇ ଆପଣ ଆଉ କାହାକୁ ଦେଖିବେ ନାଇଁ କାହାକୁ ଆପଣ ଚାଲନ୍ତୁ ମାନେ କ'ଣ ମାନେ ମୁଁ ଜାଣିପାରୁନି। ନାଇଁ ନାଇଁ ଆରେ ଭାଇ ତମେ ଛାଡିଲ ଭାଇ ମୁଁ ଯାଏ କାମ ଏଗୁଡା ଭାଇ ଆରେ ଭାଇ ଆସି ଭାଇ ନେଇକି ଯିବେ କଲ୍ କରିବି ମତେ ମୁଁ ବସି ନା ବିଷୟରେ କିଛି କଲ୍ କରନ୍ତୁ ଆମେ ବସି ପଡୁଛୁ। ନାଇଁ ଭାଇ ମୋ ଗାଡି ଓହ୍ଲେଇଲ। ନାଇଁ ଭାଇ ଆମେ ବସି ପଡୁଛୁ କିଛି ଚାଲନ୍ତୁ ଆଜ୍ଞା ଯିବା ବସି ପଡୁଛୁ ଭାଇ କିଛି ଅସୁବିଧା ନାହିଁ ଆପଣ ନେଇକି ଆମକୁ ଛାଡ଼ି ଏଇଟା ହଉଛି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ। ଭାଇ ମୁଁ ମନା କରୁନି ଭାଇ ମୁଁ ଗୋଟେ ହେଡ୍ ଅଛି ମୁଁ ଗୋଟେ ମେସେଜ ଦେବି ଏରିଆରେ ବି ଭାଇ ମାନେ ମୋର ଅଛନ୍ତି ଭାଇ ହଉ ପ୍ଲିଜ ଆପଣ ମତେ ଶୁଖିଲା ହଇରାଣ କରନ୍ତୁନି ବରଂ 50 ଦଉଛି ଭାଇ 50 ଗୋଡ଼ ଓଡ଼ିଶା ନାଇଁ ଚାଲନ୍ତୁ ଭାଇ ମତେ ବହୁତ ଭୋକ ଲାଗିଲାନି ଭାଇ ଚାଲି ପାରୁନାହାନ୍ତି ଆମେ। ଭାଇ ଦେଖୁନ ତା ପେଟ କିଛି ଖାଇନି ଦେଖେଇ ପେଟ କିଛି ଖାଇନି ଆପଣଙ୍କ କଥା ଶୁଣି ମତେ ରାଗ ଲାଗୁଛି ଯଦି ହସ ଲାଗୁଛି ଭାଇ ଓହ୍ଲେଇଲ ମୋ ଗାଡି ଭାଇ ପ୍ଲିଜ ଆପଣ ଗୋଡ଼ ହାତ ଧରୁଛୁ ଆମ ନାଇଁ କିଛି ଗୋଡ଼ ଭାଇ ହଉ ପ୍ଲିଜ ଭାଇ ଆଜ୍ଞା ନାଇଁ ଭାଇ ଓହ୍ଲେଇଲ ଭାଇ ତମେ ଗାଡି ଓହ୍ଲେଇଲ ଆଜ୍ଞା ଭାଇ ମାନେ କିଏ କୋଉଠି ଅଛ ଟିକେ ଆସିଲେ ମୋ ମତେ ଏ ଭାଇ ଓ ଭାଇ ଭାଇ ଶୁଣ ଭାଇ ଆରେ ଇଆଡେ ଟିକେ ଆସିଲେ ଦି ଭାଇ ମତେ କ'ଣ ହଇରାଣ କରୁଛନ୍ତି। ନାଇଁ ଭାଇ ଓହ୍ଲେଇଲ ଭାଇ ଭାଇ ପ୍ଲିଜ ଏତିକି ସାହାଯ୍ୟ କରନ୍ତୁ ଆମକୁ ଆମେ ପଳେଇବୁ ଏତିକି ଭାଇ ଅଟୋ ଆମେ ପେଲି ଦଉଛୁ ଆମେ ପେଲି ଦଉଛୁ ଏ ପେଲି ଦଉ ଅଟୋ ଭାଇ ନା
ଭାଇ ଆପଣଙ୍କର ଏଇଠି ତ ଭାଇ ଚାଲନ୍ତୁ ଭାଇ ଆରେ ବୁଝିଲ ତାଙ୍କ କଥା ଭାଇ ଚାଲନ୍ତୁ ଭାଇ ଆମେ ଚଲେଇ ଦେଉଛୁ ଭାଇ ଆମେ ଚଲେଇ ଦେଉଛୁ ଆରେ ଭାଇ ତାଙ୍କୁ ବୁଝୁନ ସେ କଣ ଗୋଟେ ମେସେଜ କରିବେନି ଭାଇ ମାନେ ଆଜି କଥା ଭାଇ ମୋ କଥା ଶୁଣନ୍ତୁ ଆମକୁ ଟିକେ ଏତିକି ସାହାଯ୍ୟ କରନ୍ତୁ ଛାଡ଼ି ଦିଅନ୍ତୁ ଆଗେ ଟିକେ ଭାଇ ଭାଇ ଆଇଲି ଏପଟୁ ଭାଇ ଏବେ ବୁଝିଲେ ତାଙ୍କ କଥା ଭାଇ ମୁଁ ଆଜି ଭୋଟ ଭଡ଼ା ନେଇକି ଯିବା ଆସିବା ଏ ମୋତେ ଦଶ ମୁଁ ନେଇ ଚାଲ ଭାଇ ଆସନ୍ତୁ ଆମକୁ ଟିକେ ଛାଡ଼ି ଦିଅନ୍ତୁ ପ୍ଲିଜ୍ ଏତିକି ଦୟା କରନ୍ତୁ ନାଇଁ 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 ଆରେ ଭାଇ ଇଏ କଣ ଗୋଡ଼ ହାତ କଣ ଧରୁଛ ଭାଇ ଜଗନ୍ନାଥ ଧାମ ପୁରୀ ଗଲା ଜଗନ୍ନାଥ ଧାମ ଆରାଧ୍ୟ ଦେବତା ଇଏ ଆମର କୁଆଡ଼େ ଯିବି ପଳେଇବା ଆମେ ପଳେଇବା ନାଇଁ ନାଇଁ ମୋର ଯିବାର ନାହିଁ ଏତିକି ସାହାଯ୍ୟ କରନ୍ତୁ ପ୍ଲିଜ୍ ଏତିକି ଭାଇ ମୁଁ ଆପଣଙ୍କୁ ହାତ ଯୋଡୁଛି ଭାଇ ମତେ ଛାଡ଼ ଭାଇ ମୁଁ ଯାଏ ଭାଇ ନାଇଁ ଭାଇ ମୁଁ ଆପଣଙ୍କୁ ଛାଡ଼ି ପାରିବି ନା ଆଜ୍ଞା ଛାଡ଼ିବନି ମାନେ ମୁଁ ଆପଣଙ୍କ ସାଙ୍ଗେ ପଳେଇବି ବସ୍ ନା ଭାଇ ବସନ୍ତୁ ଆରେ ଭାଇ তুমি ଓହ୍ଲୋ ମୋ ଗାଡ଼ି ଓହ୍ଲ ଭାଇ ଭାଇ ଚାଲ ଭାଇ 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 ମତେ ରାଗ ଲାଗୁଛି ହସ ଲାଗୁଛି ତମ କଥା ଶୁଣିକି ଭାଇ তুমি ଓହ୍ଲେଇଲ ଭାଇ ଆରେ ଭାଇ ଓହ୍ଲ ଭାଇ ଭାଇ ଟିକେ ଭାଇ ବୁଝା ତାଙ୍କୁ ଟିକେ ହେଲ୍ପ କର ମୁଁ କଣ ହେଲା ମୋ ଭାଇର ଭାଇ ଗୋଡ଼ ବାଜିଗଲା ମୋ ଭାଇ ଏ ବାଡ଼େଇ ଦେବ ତା ଗୋଡ଼କୁ କଣ ହେଲା ଗୋଡ଼ ଭାଙ୍ଗିଗଲା ମୋ ଭାଇ ଭାଗିଦେଲା ମୋ ଭାଇର ଗୋଡ଼ ଭାଗିଦେଲା ହ୍ୟାଲୋ ଅଫିସର ହ୍ୟାଲୋ ଭାଇ ଆମର ଏଠି ପ୍ରାଙ୍କ୍ ଚାଲିଛି ଭିଡ଼ିଓ ଏଠି ଆମର ଟିକେ ହାଇ କରିଦିଅନ୍ତୁ ଆମ ଟିମ୍ ଏପଟେ ହେଇଛନ୍ତି ଭାଇ ତ ଯାଇଲ ମତେ ଗୋଟେ ଲଗେଇଛ ବିରକ୍ତ କରିଛ ଆମର ଏଠି ପ୍ରାଙ୍କ୍ ଭିଡ଼ିଓ ଚାଲିଛି